ସାଧାରଣତଃ ଚତୁର୍ଥୀ ବିଭକ୍ତିର ଆଉ ଏକ ସୂତ୍ର ପଢିବା, ଷଷ୍ଠୀବାଚକ ପଦରେ ଚତୁର୍ଥୀ ବିଭକ୍ତି। ଷଷ୍ଠୀ ଅର୍ଥ ମଙ୍ଗଳ, ମଙ୍ଗଳ ସୂଚକ ପଦ, ଯେମିତି ହେଲା ନମଃ, ଷଷ୍ଠୀ, ସ୍ୱାହା, ବସଟ ଆଉ ସଦା। ପ୍ରଥମେ ଉଦାହରଣ ମାଧ୍ୟମରେ ଲେଖିବା ନମଃ। ନମଃ ଅର୍ଥ ନମସ୍କାର, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣଙ୍କୁ ନମସ୍କାର। ତେଣୁ ଶ୍ରୀକୃଷ୍ଣ ଶବ୍ଦଟାରେ ସୂତ୍ର ଅନୁଯାୟୀ ଚତୁର୍ଥୀ ବିଭକ୍ତି ହେଇଛି। ତାପରେ ଆସିବା ଷଷ୍ଠୀ। ଷଷ୍ଠୀ ତ ମଙ୍ଗଳ, ସର୍ବେଭ୍ୟ ଷଷ୍ଠୀ ଭବତୁ, ସମସ୍ତଙ୍କର ମଙ୍ଗଳ ହେଉ। ତେବେ ଏଠି ସର୍ବେଭ୍ୟ ପଦଠାରେ ଚତୁର୍ଥୀ ବିଭକ୍ତି ହେଇଛି। ଠିକ ତା ପରବର୍ତ୍ତୀ କଥା ସ୍ୱାହା। ସ୍ୱାହା ଅର୍ଥ ସମର୍ପଣ କରିବା, ଅଗ୍ନିକୁ ସମର୍ପଣ କରିବା। ଅଗ୍ନୟେ ସ୍ୱାହା, ଅଗ୍ନିକୁ ସମର୍ପଣ କରିବା। ଏଇ ଦୁଇଟିଏ ଅଗ୍ନୟ ପଦଠାରେ ସୂତ୍ର ଅନୁଯାୟୀ ଚତୁର୍ଥୀ ବିଭକ୍ତି ହୋଇଛି। ତାପରେ ଆମେ ଆସିବା ବସଟ। ବସଟ ଅର୍ଥ ହେଉଛି ଦେବତାଙ୍କୁ ସମର୍ପଣ। ଇନ୍ଦ୍ରାୟ ପୁଷ୍ପା